ଆକ୍ଚୁଆଲି ଏବେ ରଜ ଆସୁଛି। ରଜ ପାଇଁ ସବୁ ଝିଅ ପିଲାମାନେ ସବୁ ସଜବାଜ ହେଉଛନ୍ତି। ଖାଲି ଓଡ଼ିଶା ସାରା ଯିଏ ଯେଉଁଠୁ ଆସିବ, ପୂର୍ବ ହଉ କିମ୍ବା ପଶ୍ଚିମ ହଉ, ଉତ୍ତର ହଉ କିମ୍ବା ଦକ୍ଷିଣ ହଉ, ଯିଏ ଯେଉଁ ଜାଗାରୁ ଆସିଲେ ଆମେ ସେମାନଙ୍କୁ ଅଫର୍ କରିଛୁ। ମାତ୍ର ଟଙ୍କାଟା ଦେଇକି ଆମ ଡିଜିଟାଲ ହାଉସ୍ରୁ ସବୁ ଫୋନ୍ ନେଇପାରିବେ। ତାଙ୍କ ପାଖରେ ବାଜାଜ କାର୍ଡ଼ ଥିବ, ଯଥେଷ୍ଟ ସିବିଲ୍ ସ୍କୋର 750 ଥିବା ଦରକାର। ନାଇଁ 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 ନାଇଁ, ସେମିତି ନାଇଁ। ତାଙ୍କ ଫ୍ୟାମିଲି ଯାହାର ବାଜାଜ କାର୍ଡ଼ ହେଇଥିବ, ସମସ୍ତଙ୍କର ହେଇପାରିବ। ଯେକୌଣସି ଏରିଆରୁ ଝିଅ ପିଲାଙ୍କ ପାଇଁ ଏ ବର୍ଷ ରଜରେ ଡିଜିଟାଲ ହାଉସ୍ ତରଫରୁ ଅଫର୍। ଖାଲି ଝିଅ ତାହେଲେ ତ ପିଲାଙ୍କ ବୟଫ୍ରେଣ୍ଡ ମାନଙ୍କୁ ଆପଣ ହଇରାଣ କରିଦେଲେ। ନାଇଁ ନାଇଁ, ସେମାନଙ୍କ ସେ ପାଇଁ କଣ ଅଫର ଅଛି? ନାଇଁ ନାଇଁ, ତାଙ୍କ ସହିତ ଆସିଲେ ସେମାନଙ୍କୁ ଗିଫ୍ଟ ଅଫର୍ ସବୁ ଫୋନ୍ରେ, ସବୁ phone, iPhone, Oppo, Vivo, Samsung, MI, Nothing, Google, ସବୁ ଫୋନ୍ 10ରୁ 15 ମିନିଟ୍ ଭିତରେ ଫାଇନାନ୍ସ। ଅଲ୍ ଓଡ଼ିଶା ଯୋଉଠୁ ଆସିଲେ ମଧ୍ୟ, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ଯୋଉଠୁ ଆସିଲେ ମଧ୍ୟ ନେଇକି ଯାଇପାରିବେ ଡିଜିଟାଲ ହାଉସ୍ରୁ। ସେ ଡିଜିଟାଲ ହାଉସ୍ ଏତେ କଣ ଅଫର୍ କାହିଁ ଖାସିୟତ ଅଛି, କଣ ଭଲ? ନାଇଁ ନାଇଁ, ଆକ୍ଚୁଆଲି ଆମ ଷ୍ଟୋରରେ ଆମେ ସବୁ ମାସରେ ଗୋଟେ ଗୋଟେ ନୂଆ ନୂଆ ଅଫର୍ ଛାଡ଼ୁ, ପୂଜା ଅଫର୍ ଛାଡ଼ୁ। ସେମିତି ଏ ବର୍ଷ ଆମେ ରଜ ଅଫର୍ ଛାଡ଼ିଛୁ। ନାଇଁ ନାଇଁ, ସେମିତି ଗାର୍ଲଫ୍ରେଣ୍ଡ, ଭାଇ ଭଉଣୀ ପାଇଁ ଦେଇପାରିବ, ବାପା ଝିଅ ପାଇଁ ମଧ୍ୟ ଦେଇପାରିବେ। ରଜ ପାଇଁ ସମସ୍ତେ ସଜବାଜ ହେଉଛନ୍ତି। ଆମ ଓଡ଼ିଶାରେ ସବୁଠୁ ବଡ଼ ପର୍ବ ଝିଅ ପିଲାଙ୍କର 3 ଦିନ ଆମର, ପ୍ରଥମ ରଜ, ସେକେଣ୍ଡ ରଜ, ଥାର୍ଡ ରଜ। 3 ଦିନ ଭିତରେ ବହୁତ ପିଲା ସଜବାଜ ପାଇଁ ମୋବାଇଲ କିଣିବେ। ସେମାନଙ୍କ ପାଇଁ ଗୋଟେ ଟଙ୍କାରେ ଆସି ମୋବାଇଲ ନେଇପାରିବେ, that two ଫାଇନାନ୍ସରେ। ବାଜାଜ ଅଛି, ଏଚଡିଏଫସି ଅଛି, ଆଇସିଆଇସିଆଇ ଅଛି। ଆଜ୍ଞା ଆଜ୍ଞା କିନ୍ତୁ ଆପଣ ଏତେ ଅଫର ଏମିତି ଝିଅମାନଙ୍କ ପାଇଁ କାଇଁ? ନାଇଁ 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 ନାଇଁ, ଝିଅ ପିଲାଙ୍କ ପାଇଁ ଖାଲି ନାହିଁ। ଏଗୁଡ଼ା ୟୁନିସେକ୍ସ ଷ୍ଟୋର। ପୁଅ ପିଲା ଆସିପାରିବେ, ବାପା ମା ଆସିପାରିବେ, ସମସ୍ତେ ଆସିପାରିବେ। ଏଠି ସମସ୍ତଙ୍କୁ ଆଲାଉଡ୍। କିନ୍ତୁ ଆମର ଏ ପର୍ବଟା ଆମ ଓଡ଼ିଶାରେ ଆମେ ପ୍ରଥମ ମାନେ ରଜ ପର୍ବ ଝିଅ ପିଲାଙ୍କ ମାନଙ୍କ ପାଇଁ, ସେଥିପାଇଁ ଏ ଅଫରଟା ମୁଁ ଝିଅ ପିଲାଙ୍କ ପାଇଁ କରିଛି। ମୋ ପାଖରେ ଲାଟେଷ୍ଟ ଭର୍ସନର ସବୁ ମୋବାଇଲ ଅଛି, ସବୁ। ଯେକୌଣସି କମ୍ପାନୀର ମୋବାଇଲରେ ଖୋଜିବେ, ମୋ ପାଖରେ ସବୁ ଅଛି। I Mach, ଏବେ ଲାପଟପ୍ ବି ଅଛି, ସାମସଙ୍ଗର ମ୍ୟାକବୁକ୍ ଅଛି। ଏମିତି ଷ୍ଟୋର ବଢ଼ିନି, ଗୋଟେ ଜାଗାରେ ଷ୍ଟୋର କରିବାକୁ ପଡୁଛି। ଆକ୍ଚୁଆଲି ଅଧିକା ଲୋକ ଗହଳି ହେଇଗଲେ ଗୋଟେ ଜାଗାରେ ଜାଗା ହଉନି ତ, ସେଥିପାଇଁ। ଡିମାଣ୍ଡ କରିଥିଲେ କି ଏମିତି କିଛି? ବସିବା ପାଇଁ ବହୁତ ଜାମ୍ ହେଇଯାଉଛି, ସେଥିପାଇଁ ଗୋଟେ ସୋଫିଷ୍ଟିକେଟେଡ୍ ଜାଗା ଦରକାର। ସେଥିପାଇଁ ମୁଁ ଉପରେ ଆଉ ଗୋଟେ ଷ୍ଟୋର କଲି, ଖୋଲିବାକୁ ପଡ଼ିଲା। କଣ ଇଚ୍ଛା ରହିଛି, ଆଗକୁ କଣ କରିବେ, ସ୍ୱପ୍ନ କଣ ରହିଛି ଡିଜିଟାଲ ହାଉସ୍ ନେଇ? ଡିଜିଟାଲ ହାଉସ୍ କ'ଣ ସ୍ୱପ୍ନ ରହିଛି? ସମସ୍ତ ହାତରେ ଆଇଫୋନ୍ ଦେଖିବାକୁ ଚାହୁଁଛି, ଆଉ that two ଟଙ୍କାଟାରେ। ସେଇ ହାତଟା କଣ ଝିଅର ହେଇଥିବ ନା ପୁଅର? ସବୁ ଝିଅ ପୁଅ ସମସ୍ତ, ୟୁନିସେକ୍ସ ହାତ ହେଇଥିବ। ଆଣ୍ଡ୍ରଏଡ୍ ବାଲା କଣ ଦୁଃଖ କରିବେ ନା କଣ? ନାଇଁ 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 ନାଇଁ, ଆଣ୍ଡ୍ରଏଡ୍ ବି ଭଲ ଭଲ ଫୋନ୍ ଲଞ୍ଚ ହେଉଛି। କିନ୍ତୁ ଆଜିକାଲି ଟ୍ରେଣ୍ଡିଂ ଜମାନାରେ, ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ଜମାନାରେ ସମସ୍ତେ ଆଇଫୋନ୍କୁ ପ୍ରିଫର କରୁଛନ୍ତି। କ୍ୟାମେରା ପରେ ଆଇଫୋନ୍କୁ ପ୍ରିଫର କରୁଛନ୍ତି ସମସ୍ତେ। ସେଥିପାଇଁ ଇଜି ଆଇଫୋନ୍ଟା।